ବୈପାରିଗୁଡ଼ା ପଞ୍ଚାୟତ ସମିତି ବୈଠକ ବସିବାରେ ବିଳମ୍ବ ଯୋଗୁଁ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ 6 ତାରିଖ ଦିନ ହେବାକୁ ଥିବା ବୈଠକ କୌଣସି କାରଣ ଯୋଗୁଁ ବାତିଲ କରାଯାଇ 12 ତାରିଖ ଦିନ କରିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲେ ମଧ୍ୟ ଉକ୍ତ ବୈଠକକୁ ଅଧିକାଂଶ ବିଭାଗର ଅଧିକାରୀ ଆସିନଥିଲେ, ଫଳରେ ନିର୍ବାଚିତ ପ୍ରତିନିଧିମାନେ ବୈଠକ ସ୍ଥଳରେ ପାଟିତୁଣ୍ଡ କରିବା ପରେ ଏହି ବୈଠକକୁ ମଧ୍ୟ ପ୍ରଶାସନ ତରଫରୁ ବାତିଲ କରାଯାଇଥିଲା। ପଞ୍ଚାୟତରାଜ ନିୟମାବଳୀ ଅନୁଯାୟୀ ପ୍ରତ୍ୟେକ 2 ମାସ ବ୍ୟବଧାନରେ ପଞ୍ଚାୟତ ସମିତି ବୈଠକ ବସିବା ପ୍ରବଧାନ ରହିଛି, ମାତ୍ର ଏହାର ବ୍ୟତିକ୍ରମ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି ବୈଠକକୁ କୋଟପଡ଼ା ବିଧାୟକ ପଦ୍ମିନୀ ଦିଅନ୍ ଓ କୋରାପୁଟ ବିଧାୟକ ରଘୁରାମ ବଡ଼ାଲ ଆସିଥିବା ବେଳେ ବୈଠକ ବାତିଲ ହେବାରୁ ସେମାନେ ମଧ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ଗାଁ ଗହଳିର ସମସ୍ୟା ଏହି ବୈଠକ ମାଧ୍ୟମରେ ସମାଧାନ କରିବା ପାଇଁ ଆସିଥିବା ବେଳେ କୌଣସି ଅଧିକାରୀଙ୍କ ଦେଖା ନ ମିଳିବାରୁ ସେମାନେ ମଧ୍ୟ ବୈଠକ ସ୍ଥଳରେ ହହାଲ୍ଲା କରିଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି। ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂ ଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।